ଭୁବନେଶ୍ୱର ଏକ ହୋଟେଲରେ ବିଦ୍ୟାସାଗର କ୍ଲାସେସ୍ର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଥମ ବାର୍ଷିକ ଉତ୍ସବରେ ବିଦ୍ୟାସାଗର କ୍ଲାସେସ୍ର ପୂର୍ବତନ 50 ଜଣ ସଫଳ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ କୃତିତ୍ୱ ପାଇଁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ବିଦ୍ୟାସାଗର କ୍ଲାସେସ୍ର ଗୁଣାତ୍ମକ ଶିକ୍ଷା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଭାବେ ପୂର୍ବତନ ଅତିରିକ୍ତ ସଚିବ ସୀତାକାନ୍ତ ମହାପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାସାଗର କ୍ଲାସେସ୍ର ନିର୍ଦ୍ଦେଶକ ପ୍ରଦୀପ କୁମାର ମହାପାତ୍ର ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କୋଡ଼ିଏ ବର୍ଷ ଧରି ଏ କୋଚିଂ ଇନଷ୍ଟିଚ୍ୟୁଟ୍ ଚାଲିଛି ଏବଂ ଆଜି ମୁଁ ଦେଖିଲି ଯେ ବହୁତ ସର୍ବଭାରତୀୟ ଏବଂ ରାଜ୍ୟସ୍ତରୀୟ ପରୀକ୍ଷାରେ ବହୁତ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମ ପାଇଁ ସୁଖର ବିଷୟ ଯେ ଯେଉଁମାନେ ଉଚ୍ଚ ଡିଗ୍ରୀ ଧରି ଯୁବକ ଯୁବତୀମାନଙ୍କୁ ତାଙ୍କୁ କୋଚିଂ ଦେଇ ବିଭିନ୍ନ ପଦପଦବୀରେ ବିଭିନ୍ନ ସରକାରଙ୍କର ଏବଂ ବେସରକାରୀ ସ୍ତରରେ ବିଶେଷ କରି ଦେଖାଗଲା ଯେ ବ୍ୟାଙ୍କ ରେଲୱେ ଓଡ଼ିଶା ରାଜ୍ୟ ସରକାରଙ୍କର ଷ୍ଟାଫ୍ ସିଲେକ୍ସନ୍ ଏସବୁଥିରେ ବହୁତ ଭଲ ପିଲାମାନେ କରିଛନ୍ତି ଏବଂ ରିକ୍ରୁଟମେଣ୍ଟ ବି ସମ୍ଭବ ହୋଇପାରିଛି। ତେଣୁ ବିଦ୍ୟାସାଗର କ୍ଲାସେସ୍କୁ ମୁଁ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣାଇବି ଏବଂ ୟଙ୍ଗ ପିଲାମାନଙ୍କୁ ତାଙ୍କୁ ପ୍ରପର୍ ପ୍ଲେସମେଣ୍ଟ, ତାଙ୍କୁ ପ୍ରପର୍ ରିକ୍ରୁଟମେଣ୍ଟ ଏବଂ ସେମାନଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳେ ପହଞ୍ଚାଇବା ପାଇଁ ଯେଉଁ ଯୋଜନା ବିଦ୍ୟାସାଗର କ୍ଲାସେସ୍ ଆହୁରି ଆଗକୁ ଯାଉ ଏହି ଶୁଭେଚ୍ଛା ରଖେ। ପ୍ରଦୀପ ସାର୍ଙ୍କ ଅଣ୍ଡର ଗାଇଡ଼େନ୍ସ ଅଣ୍ଡରରେ ଆମେ ବିଦ୍ୟାସାଗର କ୍ଲାସେସ୍ର ମୋର ଆସୋସିଏସନ୍ 2013 ଅମଳର ସେତେବେଳେ ସାର୍ଙ୍କ ଗାଇଡ଼େନ୍ସରେ ସାର୍ଙ୍କର ଗୋଟେ ଗୋଟେ ୱାର୍ଡ଼ ସାର୍ ଯାହା କହିଥିଲେ ଆମେ ସେଇଟାକୁ ଆମେ ୟୁଟିଲାଇଜ୍ କରିକି ଯେଉଁ ଯେଉଁ ଏକ୍ଜାମ୍ ଦେଇଥିଲୁ ଆଇ ହ୍ୟାଡ଼ ଗିଭେନ୍ ଟୁ ଏକ୍ଜାମ୍ସ ଆଣ୍ଡ ଆଇ କ୍ଲିୟର୍ ବୋଥ୍ ଅଫ୍ ଦେମ୍, ଫାର୍ଷ୍ଟ ବିଙ୍ଗ IBPS ଆଣ୍ଡ ସେକେଣ୍ଡ ବିଙ୍ଗ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେତେବେଳେ ଭୁବନେଶ୍ୱରରେ ବିଦ୍ୟାସାଗର କ୍ଲାସେସ୍ ଥାଏ ୱାନ୍ ଅଫ୍ ଦ ଲିଡ଼ିଂ। ମୁଁ ଯେତେବେଳେ ଏନରୋଲ୍ କଲି ଫାର୍ଷ୍ଟ ମୋତେ ସାର୍ ଡେମୋ କ୍ଲାସ୍ ସାର୍ କହିଥିଲେ ଡେମୋ କ୍ଲାସ୍ ଦେଖନ୍ତୁ ତାପରେ ଆପଣ ନିଜେ ଡିସିସନ୍ ନେବେ। ଆମେ ଡେମୋ କ୍ଲାସ୍ର ଏତେ କ୍ରିସ୍ପ ଆଉ ଏତେ କ୍ୱିକ୍ଲି ସାର୍ ଆମକୁ ମେଥଡ୍ସ ବତାନ୍ତି ଗ୍ରାସ୍ପ କରିବାର ଡିଟେଲ୍ସରେ ଯେ ଆମେ ମାନେ ଆଇ ଫାଉଣ୍ଡ ଇଟ୍ ଭେରି ଇଜି ଟୁ ମଗ୍ ଅପ୍ ସୋ ମେନି ଥିଙ୍ଗସ୍ ସବୁ ଭେରାଇଟି। ଯେତେବେଳେ କାରଣ ବ୍ୟାଙ୍କିଂ ଏକ୍ଜାମ୍ ଆଜିକାଲି ଏତେ କମ୍ପିଟେଟିଭ୍ ହେଲାଣି ଆପଣଙ୍କୁ ୟୁ ହ୍ୟାଭ୍ ଟୁ ବି ଭେରି ସ୍ମାର୍ଟ ଆକ୍ଚୁଆଲି। ଆପଣ ୟୁ କ୍ୟାନଟ୍ ବି ଓନ୍ଲି ଇଣ୍ଟେଲିଜେଣ୍ଟ, ୟୁ ହ୍ୟାଭ୍ ଟୁ ବି ସ୍ମାର୍ଟ ଇନ୍ କ୍ଲିୟରିଂ ଦ ଏକ୍ଜାମିନେସନ୍। ସୋ ବିଦ୍ୟାସାଗର ଡେଫିନେଟ୍ଲି ମଟେରିଆଲ୍ସ ବହୁତ କ୍ୱାଲିଟେଟିଭ୍ ରହୁଛି ଆଣ୍ଡ ବଟ୍ ଷ୍ଟୁଡେଣ୍ଟ ହାଜ୍ ଟୁ ଗିଭ୍ ହିଜ୍ 100% ଟୁ କ୍ୱାଲିଫାଇ ଇନ୍ ଆନ୍ ଏକ୍ଜାମିନେସନ୍। ତେଣୁ ମୁଁ କହିବି ସାର୍ ତ ତାଙ୍କର ସବୁବେଳେ 200% ଦିଅନ୍ତି ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ, କିନ୍ତୁ ଷ୍ଟୁଡେଣ୍ଟ ହାଜ୍ ଟୁ ଅଲ୍ସୋ ଗିଭ୍ ହିଜ୍ 200% ଟୁ କ୍ୱାଲିଫାଇ ଫର୍ ବ୍ୟାଙ୍କିଂ ଏକ୍ଜାମିନେସନ୍। ଆଇ ୱିଶ୍ ଅଲ୍ ଦ ବେଷ୍ଟ ଟୁ ବିଦ୍ୟାସାଗର କ୍ଲାସେସ୍ ସାର୍, ଆମମାନଙ୍କୁ ଯେମିତି ଗାଇଡ଼ କରିକି ଆମକୁ ଏତେ ବାଟ ଆଣିଲେ ଆହୁରି ବହୁତ ପିଲା କ୍ୱାଲିଫାଏ କରନ୍ତୁ। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ସହ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।